ନମସ୍କାର ଶ୍ରୋତାଗଣ, ମୁଁ ନୀଳମାଧବ ଭୂୟାଁ। ଆଜିର କବିତାର ଶୀର୍ଷକ ହେଉଛି ତୁମର ସ୍ମୃତି ଟିକକ। ଏହା କବିତା ନୁହେଁ, ଗୋଟିଏ ଶ୍ରଦ୍ଧାଞ୍ଜଳି ସ୍ୱରୂପ ସନ୍ଦେଶଟିଏ ମୋ ସାଙ୍ଗ ଅରୁଣ କୁମାର ବିଷୟଙ୍କ ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦେଖୁ ଦେଖୁ 3 ବର୍ଷ ବିତିଗଲା ବନ୍ଧୁ, ଦେଖୁ ଦେଖୁ 3 ବର୍ଷ ବିତିଗଲା ବନ୍ଧୁ। ଆର ଛୁଟିରେ ଦେଖା ହେବ ବୋଲି କହି ଚାଲିଗଲ ଯେ, ସେ ଛୁଟି କେବେ ଆସିବ ତାହା ମଧ୍ୟ ମୋତେ ଅଜଣା। ଆଶାର ଜୁଇରେ ଜଳୁଥିବା ସେ ମା ମଧ୍ୟ, ଆଶାର ଜୁଇରେ ଜଳୁଥିବା ସେ ମା ମଧ୍ୟ ତୁମ ଯିବାର କଷ୍ଟକୁ ଆଜି ପର୍ଯ୍ୟନ୍ତ ଭୁଲି ପାରିନି। ତୁମ ଫଟୋକୁ ଦେଖିଦେଲେ, ତୁମ ଫଟୋକୁ ଦେଖିଦେଲେ ଆଖିରେ ଆଖି ଲୁହକୁ କାନିରେ ପୋଛି ତୁମ ଅନୁପସ୍ଥିତିକୁ ମନେ ପକାନ୍ତି। ସେଦିନ ତୁମେ ପିନ୍ଧିଥିବା ସେ ସିନ୍ଦୁର ଟିକକ ଆଜି କେବଳ ରଙ୍ଗ ହୋଇ ରହିଯାଇଛି। ସେଦିନ ତୁମେ ପିନ୍ଧେଇଥିବା ସେ ସିନ୍ଦୁର ଟିକକ ଆଜି କେବଳ ରଙ୍ଗ ହୋଇ ରହିଯାଇଛି। କିନ୍ତୁ ତୁମ ସ୍ମୃତିରେ ପୀଡ଼ିତ ହୋଇ କେତେ ଯେ କଷ୍ଟ ଅନୁଭବ କରନ୍ତି ତାହା କେବଳ ସେ ହିଁ ଜାଣନ୍ତି। ସେ କୁନି ଓଠ ଆଜି, ସେ କୁନି ଓଠ ଆଜି ମଧ୍ୟ ନିଜ ବାପାକୁ ଖୋଜୁଛି। ଅସହାୟ ମନରେ ବାପାର ଭଲ ପାଇବାକୁ ମନେ ପକାଇ ବେଳେବେଳେ ପଚାରିଦିଏ ଯେ, ମା, ବାପା କେବେ ଆସିବେ? ସେ ଭଉଣୀ, ସେ ଭଉଣୀ ଆଜି ମଧ୍ୟ କଳି କରିବା ପାଇଁ ସେ ଭାଇକୁ ଖୋଜୁଛି। ସେ ଭଉଣୀ ଆଜି ମଧ୍ୟ କଳି କରିବା ପାଇଁ ସେ ଭାଇକୁ ଖୋଜୁଛି। ଗତ 3 ବର୍ଷ ହେଲା ସେ ରାକ୍ଷୀ ପିନ୍ଧା ହାତକୁ ବାରମ୍ବାର ଝୁରୁଛି। କିନ୍ତୁ ଭାଇର ଅନୁପସ୍ଥିତି କେତେ ଯେ କଷ୍ଟଦାୟକ ତାହା କେବଳ ସେ ଭଉଣୀ ହିଁ ଜାଣେ। ସତରେ ବନ୍ଧୁ, ସତରେ ବନ୍ଧୁ, ତୁମେ ଏତେ ନିଷ୍ଠୁର ହୋଇଗଲ କେମିତି? ଏ ଦୁନିଆର ରଙ୍ଗମଞ୍ଚରେ ତୁମର ଉପସ୍ଥିତି ଅତି ମହତ୍ତ୍ୱପୂର୍ଣ୍ଣ ଥିଲା, କିନ୍ତୁ କିନ୍ତୁ ଆଜି ସବୁ ଅସହାୟ। କେବଳ ତୁମ ସ୍ମୃତି ଟିକକ ବଞ୍ଚି ରହିଛି ଏ ହୃଦୟରେ। ବେଳେବେଳେ ଭାବେ କାଳେ ତୁମେ ସ୍ୱପ୍ନରେ ଆସି ଦେଖା ଦେଇଥାନ୍ତ କି? ବେଳେବେଳେ ଭାବେ କାଳେ ତୁମେ ସ୍ୱପ୍ନରେ ଆସି ଥରେ ଦେଖା ଦେଇଥାନ୍ତ କି? ବହୁତ କଥା ହେବା ବାକି ଅଛି ତୁମ ସହ। ଆଜି ମଧ୍ୟ ତୁମର ସବୁ ସମସ୍ୟାର ସମାଧାନ ମୋ ପାଖରେ ଅଛି। ଆଜି ମଧ୍ୟ ତୁମର ସବୁ ସମସ୍ୟାର ସମାଧାନ ମୋ ପାଖରେ ଅଛି। ଆଞ୍ଜୁଳାଏ ଦୁଃଖ ଯନ୍ତ୍ରଣା ଦେଇ ଚାଲିଗଲ ସିନା, ହେଲେ ଏଠି ତୁମ ସ୍ମୃତିରେ ତୁମ ଅନୁପସ୍ଥିତିକୁ ଅନୁଭବ କରି କେତେ ଯେ ଲହୁ ଝରିଯାଇଛି ତାହାର ହିସାବ ନାହିଁ। ଆଞ୍ଜୁଳାଏ ଦୁଃଖ ଯନ୍ତ୍ରଣା ଦେଇ ଚାଲିଗଲ ସିନା, ହେଲେ ଏଠି ତୁମ ସ୍ମୃତିରେ ତୁମ ଅନୁପସ୍ଥିତିକୁ ଅନୁଭବ କରିବା ପାଇଁ କେତେ ଯେ ଲହୁ ଝରିଯାଇଛି ତାହାର ହିସାବ ନାହିଁ। କିନ୍ତୁ ତୁମେ ନାହ ବନ୍ଧୁ, କିନ୍ତୁ ତୁମେ ନାହ ବନ୍ଧୁ। କେବଳ ବଞ୍ଚି ରହିଛି ତୁମର ସ୍ମୃତି ଟିକକ, କେବଳ ବଞ୍ଚି ରହିଛି ତୁମର ସ୍ମୃତି ଟିକକ। ଧନ୍ୟବାଦ ଶ୍ରୋତାଗଣ। ଆଶା କରୁଛି ଏଇ ସନ୍ଦେଶମୟ କବିତାଟି ଆପଣଙ୍କୁ, ଆପଣଙ୍କ ମନକୁ ନିଶ୍ଚୟ ଛୁଇଁଥିବ। ତେବେ ଆଗକୁ ସେୟାର କରିବା ଭୁଲିବେ ନାହିଁ। ଧନ୍ୟବାଦ।